ତା ସହରରେ ପ୍ରତ୍ୟେକ ବର୍ଷ ବୋଲି ଏ ବର୍ଷ ମଧ୍ୟ କିନ୍ନର ସଭାର ଯେଉଁ ସଂଘ ଅଛି ସେମାନଙ୍କ ପ୍ରତ୍ୟେକ ବର୍ଷ ପୂଜା କରନ୍ତି, ତାଙ୍କ କ'ଣ ପୂଜା ରହିଛି, କାହାକୁ ପୂଜା କରନ୍ତି, ତାଙ୍କ ପୂଜାରେ କିପରି ତାଙ୍କ ନୀତି ନିୟମ ରହିଛି ଆମେ ସିଧାସଳଖ ପଚାରିବୁ ଯିବା। ମାନେ ଆପଣ ଯେଉଁ ପୂଜା କରୁଛନ୍ତି ଆଜି କି କେଉଁ ଆଧାରରେ ପୂଜା, କ'ଣ କ'ଣ ପୂଜା ରହିଛି, ନିୟମ କ'ଣ ରହିଛି? ସର୍ବପ୍ରଥମେ ସମସ୍ତ ବୁର୍ଲାବାସୀଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯିଏ ମସ୍ତାନୀ ଏଠୁ ଯିଏ ପ୍ରେସିଡେଣ୍ଟ ଅଛି, ସେ ବହୁତ ସୁନ୍ଦରରେ ଗୋଟେ ଆଜି ପୂଜାର ଆୟୋଜନ କରିଛନ୍ତି। ଏଥିରେ 30ଟା ଡିଷ୍ଟ୍ରିକ୍ଟର କିନ୍ନରମାନେ ଭାଗ ଦେଇଛନ୍ତି। ଆଉ ଦେଖନ୍ତୁ, ସେମାନେ ପ୍ରାୟ 40 ଦିନ ଧରି ଗୋଟେ ଉପବାସ ରଖିଥିଲେ। ଆଜି ବୁର୍ଲାରେ ସମସ୍ତଙ୍କ ପାଇଁ ଖାଇବା ପିଇବା ଆଉ ସମସ୍ତଙ୍କ ପାଇଁ ଅନ୍ନ ବସ୍ତ୍ର ବଣ୍ଟନ କରିବା, ସେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ସେଥିପାଇଁ ଆମର କିନ୍ନରମାନଙ୍କର ଇଷ୍ଟଦେବୀ ଯିଏ ବୋଚରା ମାତା, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଜନବାସୀ ଉପରେ ବନାଇ ରଖିଥାନ୍ତୁ। ଆମେ ସବୁଦିନେ ପ୍ରାର୍ଥନା କରୁ, ଜନକଲ୍ୟାଣ ହେଲେ ଆମମାନଙ୍କର ନିଶ୍ଚିତ ଆଗାମୀ ଦିନରେ କଲ୍ୟାଣ ହେବ। ଏହି ପୂଜାରେ ସକାଳୁ ଉଠି ନୂଆ କପଡ଼ା ପିନ୍ଧିବା, ନୂଆ ଫଳମୂଳ, ନାନା 7 ପ୍ରକାର ଫଳ, 7 ପ୍ରକାର ମିଠା, ଏଇଟା ନିଘିଷ୍ଠା ଉପବାସ ରହିବା। ଆଜି ଏହି ବୁର୍ଲାର କିନ୍ନରମାନେ ସମସ୍ତେ ସୁନ୍ଦର କରିଛନ୍ତି। ସନ୍ଧ୍ୟାବେଳେ ମାଆଙ୍କର ବିସର୍ଜନ ଅଛି, କଳସ ଯାତ୍ରା ବି ମଧ୍ୟ ସନ୍ଧ୍ୟାବେଳେ ଅଛି। ଦେଖୁଥିଲେ ଆମେ ସିଧାସଳଖ, ଆପଣ ଭିଜୁଆଲ୍ ଦେଖୁଥିବି, ଯେଉଁ କିନ୍ନର ଯେଉଁ ଅଛନ୍ତି ତାଙ୍କର ଯେଉଁ ଇଷ୍ଟ ଦେବୀ ଯେଉଁ ପୂଜା କରନ୍ତି ପ୍ରତ୍ୟେକ ବର୍ଷ, ଏ ବର୍ଷ ବୋଲି ମଧ୍ୟ ଏହିପରି ଧୁମ୍ଧାମ୍ରେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ ନିୟମ ରହିଛି, ପ୍ରତ୍ୟେକ ମାନେ ସକାଳୁ ଉଠିବେ, ତାଙ୍କର ଯେଉଁ ନିୟମ ରହିଛି, ନୂଆ ବସ୍ତ୍ର ପରିଧାନ କରିବା, ବିଭିନ୍ନ ପ୍ରକାର ଫଳମୂଳକୁ ନେଇକି ମଧ୍ୟ ସେମାନେ ପୂଜା କରିବା, ଯେଉଁ ଇଷ୍ଟ ଦେବୀ ଯିଏ ଅଛନ୍ତି ତାଙ୍କୁ ପୂଜା କରିଛନ୍ତି, ଆଜି ମଧ୍ୟ ସେହିଭଳି ଏହି ପୂଜାକୁ ମଧ୍ୟ ସେମାନେ କହୁଛନ୍ତି। ଆଉ ଏଇ ଯେଉଁ ପୂଜାକୁ ଦେଖିବା ପାଇଁ ବୁର୍ଲାସର ବିଭିନ୍ନ ଲୋକେ ମଧ୍ୟ ସ୍ଥାନରେ ପହଞ୍ଚିଛନ୍ତି, ଶହ ଶହ ଲୋକଙ୍କ ମଧ୍ୟ ଭିଡ଼ ଲାଗି ରହିଛି, ଲୋକଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳିଛି। ଆମକୁ ସିଧା ଆଉ ଗୋଟେ ପଚାରି, ଆଜି କେନ୍ତା ଲାଗୁଛି ଏଇ ପୂଜାକେ ନେଇକିନା ଆପଣ ଲୋକେ କାଣା କହିଛନ୍? ନମସ୍କାର, ମୁଁ ବିନ୍ଧ୍ୟା କିନ୍ନର, ସମ୍ବଲପୁର କିନ୍ନର ପ୍ରେସିଡେଣ୍ଟ। ଆଉ ଏଇ ଉତ୍ସବ ଆଜି ବହୁତ ବଢ଼ିଆ ଲାଗୁଛି, ଯେନ୍ଟାକି ଆମେ କିନ୍ନରମାନେ ସମସ୍ତେ ମିଶିକିରି ନିର୍ଜଳା ଉପାସ ରଖୁ, ଆଉ ଆମେ ସେ ପୂଜା କରୁ, ହୋମ କରୁ, ଯଜ୍ଞ କରୁ, ଲୋକମାନଙ୍କର ମଙ୍ଗଳ କାମନା ପାଇଁ ଏଇ ପୂଜା କରୁ ଆମେ ସମସ୍ତେ ମିଶିକିରି, ସେଇଟା ବହୁତ ଭଲ ଲାଗୁଛି ଆମକୁ। କେତେ ଏରିଆରୁ ଆସିଛୁ? ଆମର 30ଟା ଜିଲ୍ଲାରୁ ସବୁ ପାଖାପାଖି ଯେତେ ଜଣ କିନ୍ନର ଅଛନ୍ତି ସମସ୍ତେ ଆସିଛନ୍ତି ଏଠି। ଦେଖୁଥିଲେ ଆମେ ସିଧାସଳଖ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ କି ଯେଉଁ ଆମ ଯେଉଁ ଓଡ଼ିଶାରେ 30ଟି ଜିଲ୍ଲାରୁ ବିଭିନ୍ନ ପ୍ରକାର ସ୍ଥାନରୁ ଆସିଛନ୍ତି, ଆଉ ଯେଉଁ କିନ୍ନର ଯେଉଁ ଅଛନ୍ତି ଆମେ ସିଧାସଳଖ ଭିଜୁଆଲ୍ ଆପଣମାନେ ଦେଖୁଛୁ, ତାଙ୍କ ଯେଉଁ ମାନେ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଯେଉଁ ତାଙ୍କ ଇଷ୍ଟ ଦେବୀକୁ ପୂଜା କରିଥାନ୍ତି, ଲୋକଙ୍କର ମଙ୍ଗଳ ପାଇଁ ବା ଲୋକଙ୍କର ଶାନ୍ତି ନିମନ୍ତେ ସେମାନେ ପ୍ରାର୍ଥନା କରୁଛନ୍ତି ବା ଅର୍ଚ୍ଚନା ବା ତାଙ୍କ ପୂଜା ଅର୍ଚ୍ଚନା ରହିଛି, ତାଙ୍କ ଯେଉଁ ନୀତିନିୟମ ରହିଛି ସେ ନୀତିନିୟମ ଅନୁସାରେ ସେମାନେ ପୂଜା କରିଥାନ୍ତି। ଆଉ ଏଇ ଯେଉଁ ପୂଜାକୁ ନେଇକି ସେମାନେ ପ୍ରତ୍ୟେକ ବର୍ଷ ବୋଲି ଏ ବର୍ଷ ମଧ୍ୟ ଅତି ଧୁମ୍ଧାମ୍ରେ ପାଳନ କରିଥିବା କିନ୍ନର ସଂଘ ତରଫରୁ ସୂଚନା ଦେଇଛନ୍ତି। ବୁର୍ଲାରୁ ଜ୍ୟୋତି କୁମାର ରିପୋର୍ଟ, ଅର୍ଗସ ନ୍ୟୁଜ୍।